ସେ ଖୁସିରେ ରହିବେ, ଦୁଃଖ କରିବେନି ରହିବେ। ଆଜି ଜାଣିବା ଦରକାର, ସିଏ ମା ଜନ୍ମ କରିଥିଲା ପୁଅ, ପୁଅ ତମେ ଯାଇ ଶ୍ୱଶୁର ଘରେ ରହିଲ, ତମେ ସେମିତି ପୁଅ ଜନ୍ମ କରୁଛ, ଭବିଷ୍ୟତରେ ତମର ବି ସେମିତି ହବ ନିଶ୍ଚୟ ନିଶ୍ଚୟ ନିଶ୍ଚିତ ନିଶ୍ଚିତ ତମକୁ ତମ ପୁଅ କୋଉ ପ୍ରକାର ଦେଖିବ ସେଇଟା ନିଶ୍ଚିତ। ବି ଚିନ୍ତା କରିବା ମା ଦରକାର, କହନ୍ତି ଯେମିତି କରିବ ସେମିତି ପାଇବ, ଯେମିତି କରିବ ସେମିତି ପାଇବ। ଆଜିକାଲି ଦୁନିଆ କହୁଛି କି ଏଇନା ବଡ ବୟସ ଅଛି ବୋଲି, ବଡ ହଁ ଅଛି ଦମ୍ଭ ବୟସ ଅଛି ଅଛି ଆଉ। ବୋଲି ତମେ ନେଇଯାଉଛ, ସିଏ ମା ଆଜି ତାର ବୟସ ନାହିଁ ବୋଲି ସିଏ ଆଜି ପଡ଼ି ରହିଛି ଘର ଦ୍ୱାର, ଏଇ ଯୋଉ ଜରି କୁଡ଼ିଆ ଘରର ଅବସ୍ଥା ଆପଣ ଦେଖୁଛନ୍ତି, କିଏ ନାହାନ୍ତି, 70 80 ବର୍ଷର ମା ଯେଉଁ ବୟସରେ ରହିବା କଥା, ହାତ ଧରୁଛି ରୋଷେଇବାସ କରିପାରୁନାହାନ୍ତି। ସେ ରାସନ ଆସିବ, ଖୁସି ତ ନା ଦୁଃଖ, କାନ୍ଦନି କାନ୍ଦନି କାନ୍ଦନି, ଆଉ ଦୁଃଖ କିଛି ନାହିଁ ତ। ଗୋଟେ ପୁଅ ଯାଇଛି ନା, ଶହ ଶହ ପୁଅ ତମ ପାଖକୁ ଦୌଡ଼ି ଆସୁଛନ୍ତି ତମକୁ ସାହାଯ୍ୟ କରିବା ପାଇଁ, ତମ ସାହାଯ୍ୟରେ ହାତ ବଢ଼େଇବା ପାଇଁ, ହେଲା ହାତ ନାମ୍ବା ପୁଅ ଦେଖୁଥିବେ ଘରର ଅବସ୍ଥା ଦେଖୁଥିବେ, ଏଇ ଘରରେ ମା ରହୁଛନ୍ତି, ଭଙ୍ଗା କୁଡ଼ିଆ ଘର। ମା ଏଇ ଘରେ ରହୁଛ ନା କଣ? ମା ତମର ବୟସ? ବୟସ 70 ପରା। ପିଲା କିଏ ନାହାନ୍ତି ଘରେ? ନା, ସ୍ୱାମୀ ଚାଲି ଯାଇଛନ୍ତି। ସ୍ୱାମୀ ଚାଲି ଯାଇ। କେତେ ପିଲା? ଦିଟା। ଦୁଇ ପିଲାରୁ ବଡ ପୁଅ? ବଡ ପୁଅ ହେଠି ପୁରା ମରିକିରି ସେଠି ଫଟୋ ଉଠିଛି। ସାନ ପୁଅ? ସାନ ପୁଅ ଯାଇକିରି ବାହାରେ ଯାଇକିରି କୋଉଠି? ତା ଶ୍ୱଶୁର ଘର। ଶ୍ୱଶୁର ଘର କୋଉଠି? ଯାଇକିରି ଏଠି ହଁ ସେଠି କ'ଣ ଆସୁନାହାନ୍ତି ଟିକେ? ଶ୍ୱଶୁର ଯାଇକି ଅଛି, ତମକୁ ପଚାରୁନି କେମିତି ପିଲା? ଏମିତି ପିଲା ମା ଥାଉ ଥାଉ ଯାଇକି ଶ୍ୱଶୁର ଘରେ ରହୁଛି, କାନ୍ଦୁଛନ୍ତି? କାନ୍ଦନ୍ତୁନି କାନ୍ଦନ୍ତୁନି, ଏଇ ବୟସରେ କାନ୍ଦନ୍ତୁନି, ମା ଖୁସିରେ ରୁହନ୍ତୁ। ଆପଣ ଖାଇବା କ'ଣ ଅସୁବିଧା ହେଉଛି ତ? ରାସନ ପ୍ରତି ମାସରେ ଆମର ହେଲ୍ପିଣ୍ଡିଆ ତରଫରୁ ଆସିବ, ଆପଣ ଅସୁବିଧା ଅଛି ଆଉ କିଛି ଅସୁବିଧା ଅଛି? ଖାଇବା କ'ଣଟା ହେଲେ ଅସୁବିଧା ହେଲେ ତ ଖାଇବା କ'ଣଟା ଅସୁବିଧା କ'ଣ? କାଲି ଭାତ ଆଣିଥିଲି ଯେ ସେମିତି ଭାତ ଥିଲା, ପେଟ ଖରାପ ବୋଲି ଭାତ ଆଣିଥିଲି ଖାଇଲି। ଦେଖିବା ଏଠି ବାପ ବଇଛି, ଏଠି ପୁଅ ବଇଛି। ଇଏ ଆପଣଙ୍କ ସ୍ୱାମୀ ନା? ଏବେ ପୁଅ ଏବେ ଚାଲି ଯାଇଛନ୍ତି ବୋଧେ, ଦେଢ଼ ମାସ ହେଲା। ତାଙ୍କର ସ୍ତ୍ରୀ ପିଲା କି ନାହାନ୍ତି? ବଡ ପୁଅ ବାହା ହେଇନଥିଲେ? ବାହା ହେଇଥିଲା, ଛାଡ଼ିକିରି ଗଲା ହାରି ସ୍ୱାମୀ ବୋହୁ ପଳେଇଲା, ବଡ ବୋହୁ ପଳେଇଲା, ଛାଡ଼ିକିରି ଗଲା ହାରି ପୁଅକୁ ମାରିଦେଲା, ପୁଅ ଆସିକି ସାନ ପୁଅ ଥାଇକି ପଚାରୁନାହାନ୍ତି କିଛି? ଆପଣ ପଡ଼ୋଶୀ ବି ମାଙ୍କର? ଆଜ୍ଞା, ମୁଁ ତାଙ୍କ ଦିଅରଙ୍କ ବୋହୁ। ଆଡ୍ରେସଟା ଆପଣଙ୍କର କହିବେ କି? ଗାଁ ନାଁଟା? ଗ୍ରାମ ବାଘଲାଞ୍ଜି। ଆଜ୍ଞା, ଗ୍ରାମ ବାଘଲାଞ୍ଜି। ବାଘଲାଞ୍ଜି? ଆଜ୍ଞା। ଇଏ ବ୍ଲକ? ପୋଷ୍ଟ ଭୁବନପୁର, ବ୍ଲକ ବ୍ରହ୍ମଗିରି, ପିଏସ୍ସିବି ବ୍ରହ୍ମଗିରି, ଡିଷ୍ଟ୍ରିକ୍ଟ ପୁରୀ। ଡିଷ୍ଟ୍ରିକ୍ଟ ପୁରୀ? ଏ କ'ଣ ଏମିତି ଅସୁବିଧା? ପୁଅ ଜନ୍ମ ଦିଦିଟା ଜନ୍ମ କରି ଆଙ୍କ ଜୀବନ ପୁରା ନିରର୍ଥକ ହେଇଗଲା, କ'ଣ କରିବା? ମୁଁ ବି ପ୍ରାୟ ସମୟ ବି ଆଙ୍କୁ ବହୁତ ଥିଲା ବେଳେ ଏଠି, ମୁଁ ବି ବ୍ରହ୍ମଗିରି ରହିଯାଉଛି ଏମିତି। ପୁଅ ଥାଇକି ମାଆକୁ ଜନ୍ମ କରିଥାନ୍ତି, ପୁଅ ମାଆକୁ ପଚାରିବେ ବୋଲି ଆଜି ପୁଅ ଗୋଇଠାନ୍ତି ଶ୍ୱଶୁର ଘର ଯାଇକି ଅଛି। ଶ୍ୱଶୁର ଘର ଯାଇ ରହିଲା, ବୋହୁ ବି ପଳେଇଲା, ସେ ବୋହୁ ବି ସେଠି ଯାଇ ରହିଲା, ବୋହୁର ବି ସେ ଟିକେ ପୁଅଟା ଅଛି, ସିଏ ବି ଦିନେ ଦିନେ ମାଆ ମାଆ ଆଜି ମାଆକୁ ଯେମିତି ପୁଅ ଆଜି କରିଛି, ତାର ବି ସେ ପୁଅ ଜନ୍ମ କରିଛି ନା ନାଇଁ ଯେ, ସିଏ ସେଇଟା ଚିନ୍ତା କରିବା ଦରକାର। ସିଏ ବି ଦିନେ ବୁଢ଼ୀ ହେବେ ନା? ସିଏ ବି ଦିନେ ବୁଢ଼ୀ ହେବେ ନା, ତାଙ୍କ ବୟସ ବି ସେମିତି ହବ ନା, ଆଜି ସିଏ କ'ଣ କରିଛି, ସେ ଆଜି କ'ଣ କରିଛି, ଆଜି ବୁଢ଼ୀ ମାଆର ହାତ ଥରୁଛି, ହାତ ଥରୁଛି ଏମିତି ଗିନା ଟିକେ ଧରିଲା ବେଳକୁ, ରୋଷେଇ ଟିକେ କଲା ବେଳକୁ, ସେ ଆଜି ଯେଉଁ ପ୍ରକାର ଅବସ୍ଥାରେ ରହୁଛି, ଆମେ ବି ଦେଖିଲେ ଆମର କାନ୍ଦି ପକାଉଛନ୍ତି ଆପଣ ଲୁହ ରହୁ ନାହିଁ। ଆମେ ମୁଁ ବି ଥିଲା ବେଳେ ଏଠି ମୁଁ ବି ସାହାଯ୍ୟ କରେ, ହେଲେ ମୁଁ ବି ଆଜି ଶୁଣିକି ଆପଣ ଆସିବେ, ମୁଁ ଆଜି ଆସିଛି ସେଠୁ। ନାଇଁ ନାଇଁ, ଆମେ ଜବାବ ଦେଇଛୁ ମାଙ୍କର ପାଖ ଦୋକାନ ସହିତ ଯୋଗାଯୋଗ, ଖାଇବା ପିଇବା ତାଙ୍କର ଅସୁବିଧା ହେବନି, ଏ ବୟସରେ ସେ ଖୁସିରେ ରହିବା, ଦୁଃଖ କରିବେନି ରହିବେ। ଆଉ ଆଜି ଜାଣିବା ଦରକାର, ସିଏ ମା ଜନ୍ମ କରିଥିଲା ପୁଅ, ପୁଅ ତମେ ଯାଇ ଶ୍ୱଶୁର ଘରେ ରହିଲ, ତମେ ସେମିତି ପୁଅ ଜନ୍ମ କରୁଛ, ଭବିଷ୍ୟତରେ ତମର ବି ସେମିତି ହବ ନିଶ୍ଚୟ ନିଶ୍ଚିତ, ତମକୁ ତମ ପୁଅ କୋଉ ପ୍ରକାର ଦେଖିବ ସେଇଟା ବି ଚିନ୍ତା କରିବା ଦରକାର। ମା କହନ୍ତି ଯେମିତି କରିବ ସେମିତି ପାଇବ, ଯେମିତି କରିବ ସେମିତି ପାଇବ। ଆଜିକାଲି ଦୁନିଆ କହୁଛି ଏଇନା ବଡ ବୟସ ଅଛି ବୋଲି, ବଡ ଅଛି ଦମ୍ଭ ବୟସ ଅଛି, ତମେ ନେଇଯାଉଛ,
ସିଏ ମା ଆଜି ତାର ବୟସ ନାହିଁ ବୋଲି ସିଏ ଆଜି ପଡ଼ି ରହିଛି ଘର ଦ୍ୱାର ଏଇ ଯେଉଁ ଜରି କୁଡ଼ିଆ ମୁଣ୍ଡରେ ପଡ଼ି ରହିଛି, ସେ କେଉଁଭଳି ଅବସ୍ଥାରେ ରହିଛି ତାକୁ ଟିକେ ଆପଣ ଦେଖନ୍ତୁ। ଆପଣ ତ ଆସିଛନ୍ତି ଭୁବନେଶ୍ୱର, ନିଶ୍ଚିତ ନିଶ୍ଚିତ ମାଆକୁ ଆମେ ନିଶ୍ଚିତ ଆପଣଙ୍କର ଆମେ ନିଶ୍ଚିତ ଆମେ ଏତେ ବାଟରୁ 100 କିଲୋମିଟର ଆସିଛୁ ମାଆଙ୍କୁ ଏତେ ବାଟରୁ ସାହାଯ୍ୟ କରିବୁ, ନିଶ୍ଚିତ ତାଙ୍କୁ ସହଯୋଗ ହାତ ବଢ଼େଇବୁ। ଦେଖନ୍ତୁ ଆମେ ପୁରୀ ଜିଲ୍ଲାରେ ପହଞ୍ଚିଛୁ ସେ ମାଉସୀଙ୍କ ଘରେ। ଦେଖନ୍ତୁ ଘରର ଅବସ୍ଥା ଶୋଚନୀୟ ଅବସ୍ଥା, 80 ବର୍ଷର ମା ହାତ ଥରୁଛି, ରୋଷେଇ କରିକି ଖାଉଛନ୍ତି। 2ଟି ପୁଅ, ବଡ଼ ପୁଅ ଆର ପାରିକି ଚାଲିଯାଇଛନ୍ତି, ସାନ ପୁଅ ଯାଇକି ଶ୍ୱଶୁର ବାଡ଼ିରେ ଘରେ ରହୁଛନ୍ତି। ମାଆଙ୍କ ପାଇଁ କିଛି ନାହିଁ, ଖାଇବାକୁ ବି ଟିକିଏ ନାହିଁ। ପୁଅ ଜନ୍ମ କରିଥିଲେ, ଆଜି ନ ପଚାରିକି ମା ଆଜି ଦୁଃଖରେ ଅଛି, ଦୁଃଖ ଲାଗୁଛି ଭାରି। ଘରର ଅବସ୍ଥା ଆପଣ ଦେଖୁଛନ୍ତି, କିଏ ନାହାନ୍ତି। 70-80 ବର୍ଷର ମା ଯେଉଁ ବୟସରେ ରହିବା କଥା, ହାତ ଧରୁଛି, ରୋଷେଇବାସ କରିପାରୁନାହାନ୍ତି।